ଦେଶୀ ମଦ ଭାଟି କରି ବ୍ରହ୍ମପୁରର ମାଇଗଣା ମାନଙ୍କୁ ଡବଲ ରୋଜଗାର। ହଁ, ଇଏ ମଦ ମାଫିଆଙ୍କୁ ତ ମାଲ ଆଣିକି ଏଇ ଇଲେକ୍ସନ ପ୍ରଚାରରେ ଲଗାଉଛନ୍ତି ବୋଧେ ଆଉ। चीटिंग करता है तू। ନିର୍ବାଚନ ଜିତିଲେ ଲୋକଙ୍କୁ ଟାଟା ଚାକିରି ନାଁରେ ଲୁଟି ତାଜ ହୋଟେଲରେ ପରମାନେଣ୍ଟ ରୁମ୍ ବୁକ୍ କରି ରହିବାର, ଆଉ କେମିତି ଲାଗୁଛି ତାର ଅନୁଭୂତି ବ୍ରହ୍ମପୁରିଆ ଲୋକଙ୍କୁ ବାଣ୍ଟିଏ, ତାଜ ହୋଟେଲର ମଜା ଫିଲ୍ କରିଏ। ହୋ ହୋ ହୋ, କରିବ ତ ସିଏ ନିହାତି। ବାଡ଼ିପଡ଼ା ଯେତେବେଳେ କରୋନାରେ ଆମ ଲୋକମାନେ ଛଟପଟ ହଉଥିଲେ, ଆମର ଟଙ୍କା ନେଇକି ତାଙ୍କ ତିନି ଲୋକ, ତାଙ୍କେ ମାନେ ପ୍ରଦୀପ ବାବୁ, ତାଙ୍କର ଜୁଇଁ, ତାଙ୍କର ସମୁଦୁଣୀ ମିଶିକି ତାଜ ହୋଟେଲର ସେ ଯୋଉ ନୀଳ ପାଣି ମାନେ ସୁଇମିଂ ପୁଲରେ ଗୁଲୁଗୁଲୁ ହଉଥିଲେ ନା, ଏଇଟା ଆଉ ମଜା ନଉଥିଲେ ଆଉ, ବୁଝିଲ ନା? ଏମଏଲଏ ହେଇକି ତାଙ୍କେ ଏଇଟା କରୁଥିଲେ, ଏ ଟିକେ ଡିଷ୍ଟାନ୍ସ ହେଇଯାଉଥିଲା। ଏବେ ଡାଇରେକ୍ଟ ଏମପି ହେଇକି ଦିଲ୍ଲୀରେ ପୁରା ମଜା ନେବେ ଆଉ। ହେଳି ଆଜ୍ଞା, ଜାଣିଲେ ନା, ଏ ପ୍ରଦୀପ ପାଣିଗ୍ରାହୀକୁ ଦେଲେ ସିଏ ଆମ ସହିତ ମାତ୍ର ଏଇଆ କରିବାର। ହାଁ, ବ୍ରହ୍ମପୁରିଆକୁ କିଅଣ ମାହାଳିଆ ଭାବୁଛ ନା କିଅଣ? ଚାଲୁନାହାନ୍ତି, ତାର ନେଖା ଛିଡେଇ ଦବା।